ହ୍ୟାଲୋ ଭାଇ ନମସ୍କାର, ମୁଁ ପୁଣି ଆସିଗଲି ନୂଆ ବ୍ଲଗ୍ରେ। ତ ଆଜିର ଗୋଟେ ଅଲଗା ଟାଇପ୍ ବ୍ଲଗ୍, ଜଷ୍ଟ ଡ୍ୟୁଟିରୁ ଆସିଛି, ଡ୍ରେସ୍ ବି ଚେଞ୍ଜ ହେଇନି ଡ୍ୟୁଟିର। ତ ଏବେ ମୁଁ ଆସୁ ଆସୁ ଦୀପକ ଦେଖିଲି, ଦୀପକ ଗୋଟେ ରୋଷେଇ ଚାଲିଛି। ତ ଆମର କିଛି ପ୍ଲାନିଂ ନଥିଲା, ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନିଂ ହେଲା ଭୋଜିର। ତ ଦେଖିଲୁ ଆଜି ଦୀପା କ'ଣ କରୁଛନ୍ତି। ଦେଖନ୍ତୁ ଦୀପାଙ୍କ ରୋଷେଇ ଚାଲିଛି ପୁରା କଣ୍ଟିନ୍ୟୁଅସ୍ଲି। ଦୀପା କ'ଣ କରୁଛ ତମେ? ଦୀପା ଅଣ୍ଡା ତରକାରୀ କରୁଛନ୍ତି। ତ ଅଣ୍ଡା ତରକାରୀ ରୁଟି। ତ ଆଜିର ବ୍ଲଗ୍ଟା କିଛି ନାହିଁ, ଜଷ୍ଟ ନର୍ମାଲ ଘର। ତ ଆଜି ଅଣ୍ଡା ତରକାରୀକୁ ରୁଟି, ତା ସହିତ ଆମର ଡକାୟତ ଦୁଇଟା ଅଛନ୍ତି, ଅଲଗା ଟାଇପ୍ର ଟିକେ ମଜା ହେବ। ବହୁତ ଦିନ ପରେ ଗାଁରୁ ଆସିଲା ପରେ ସହରର ମସ୍ତି ଏଇ ଘର, ଏଇ ଚାରିକଣ ଭିତରେ ଯାହା ମସ୍ତି, ବାହାରେ ତ କିଛି କରିହେବନି, ପୋଲିସ ଆସିକି ପହଞ୍ଚିବ ଆଉ ଛାତ ଉପର, କିନ୍ତୁ ଗାଁଟା ଗାଁ। ଏଠି ପୁରା ଆମର ଅଣ୍ଡା ତରକାରୀ ପାଇଁ ପୁରା ରେସିପି ଦେଖନ୍ତୁ, ଅଣ୍ଡା ତରକାରୀ କେଉଁ ଟାଇପ୍ର ସବୁ ରଣ। ଏବେ ଦେଖନ୍ତୁ ଅଣ୍ଡା ପୁରା ଗୋଟେ ମସଲା ଚାଲିଛି, ସେଟା କ'ଣ ପଟେଲ ତମେ ସିଝେଇ ରଖିଛ? ତରକା ନାହିଁ ବୋଲି ତମେ ବୋଟାଲି ଆଡଜଷ୍ଟ କରିବ? ତମେ ତାପରେ ଗୁଡ଼ ରୋଷେଇଆ, ଯାହା ହଉ ଖୁସି ଲାଗିଲା। ଖୁସିର କଥା, ଅଣ୍ଡା ଗୋଟେ ଖାଇଦେଉଛି। ଏବେ ଦେଖନ୍ତୁ ପିଣ୍ଟୁ ଆସିକି ପହଞ୍ଚିଗଲା ଆମର ପୋଡ଼ ମ୍ୟାନ୍, ନେଇକି ଆସିଛନ୍ତି ଗୁଲୁଗୁଲା। ଚାଲିଛି ନିଗଡ଼ା, ସବୁ କିଣି ଦଉଛନ୍ତି, ଏ ପଲିଥିନଟା ବି କିଣି ଦେଉଛନ୍ତି ଯାହା ଲାଗିଲା। ଏଇଟା ଖାଇପାରିଲନି ସେଟାକୁ ଏକା, ନଡ଼ିଆ ଗଛ ଉଠେଇ ଫୋନ କନ ରଶ୍ମି କି ତମ କଥା ତ ମୁଁ ଟିକେ ଦେଖିଦେଲେ ମୋ ମନ ବୁଝିଯିବ। ଭିଡ଼ିଓ କଲ୍ କର ରଶ୍ମିତା। ଫାଇନାଲି ପିଣ୍ଟୁ ଭାଇ ନେଇକି ଆସିଛି ଆମ ପାଇଁ ଗୁଲୁଗୁଲା। ଏବେ ଦେଖନ୍ତୁ ଆମ ତରକା ରେଡ଼ି ହେଇଗଲାଣି, ପିଣ୍ଟୁ ଭାଇ ପଚାରୁନ। ତମ ସହିତ ଗୋଟେ ଗେମ୍ ହବ, ତମେ ହାରିଗଲ ତମେ ରୋଲ୍ ଖାଇବାକୁ ଦବ, ମାନେ ହାରିଗଲେ ତମକୁ ରୋଲ୍ ଖେଳିଲା ଜିତି, ତ ଗେମ୍ଟା ଷ୍ଟାର୍ଟ ହବ, ଜିତିଲେ ଖାଇବାକୁ ଦବ କୁହ। ମୋମୋ ଫ୍ରାଏ ମୋମୋ ନବ। ହଉ ଠିକ୍ ଅଛି, ଷ୍ଟାର୍ଟିଂ କର। କାଉର ଦି ହାତରେ କରିବ, ଦି ହାତରେ ଗେମ୍ର ରୁଲ୍ ଯାହା ନା, ଗେମ୍ର ରୁଲ୍ ଯାହା କାଉର କାଉଡ଼ୁ ବଗ ଉଡ଼ୁ କୁକୁଡ଼ା ଉଡ଼ୁ ଛେଳି ଉଡ଼ୁ ଗରଜଟିଆ ଉଡ଼ୁ କାଉଡ଼ୁ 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 କଣ ହାରିଗଲା ହାରିଗଲା ମୁଁ ଯେଥର କହିବି ଉଡ଼ିବା ତମେ ସେଥର ଉଡ଼ିହବ କାଉଡ଼ୁ। ହଁ ଠିକ୍ ଅଛି, ନା ଦି ହାତରେ କରିବାକୁ ପଡ଼ିବ, ତମେ କାଳେ ଠକିଦେବ, ଗେମ୍ର ରୁଲ୍ ଯା।
ଆଉ ବଗ ଉଡ଼ ଛେଳି ଉଡ଼ ଗରଚଟିଆ ଉଡ଼ ଶାଗୁଣା ଉଡ଼ ବତକ ଉଡ଼ ବତକ ଉଡ଼ ତ ବତକ ଉଡ଼ୁନି ଏ ପକ୍ଷୀ ବିଞ୍ଚି ଉଡ଼ିଲା ପକ୍ଷୀ ଚୁଳି ହଉ ଠିକ ଅଛି ଗେଣ୍ଡାଳେ ଉଡ଼ ଦେଖ ଭିଡିଓ ଓପନ କର ମୁଁ କହିଛି ହାଲେ ରୋଲ ଖାଇବି ଜିତିଲେ ମୋମୋ ଖାଇବି କହିଛି ସେ ଜିନିଷ ହାରିଗଲ ଖାଲି ଗୋଟେ ମିନିଟ ପାଇଁ କାଉଡୁ ବଗ ଉଡୁ ଛେଳି ଉଡୁ ଛେଳି ଉଡୁଛି ବଗ ଉଡୁ ଘରଚଟିଆ ଉଡୁ ଚିପିଡ଼ିଆ ଉଡୁ ଉଡୁ ବଗ ଉଡୁ ଶୁଆ ଉଡୁ ପାରା ଉଡୁ ଘୁଷି ଉଡୁ ଏଇ ସ୍ଲୋ ବାଡ଼ାଉଛନ୍ତି ନା ତମେ ତମ ପାଟୁ କଥା ହେଲୁ ତମେ ସ୍ପିଡ୍ ସ୍ପିଡ୍ ବଜା ନା ଉଡୁ ବଗ ଉଡୁ ଶୁଆ ଉଡୁ ଘରଚଟିଆ ଉଡୁ ବଗ ଉଡୁ ପକ୍ଷୀ ଉଡୁ ଶୁଆ ଉଡୁ ପାରା ଉଡୁ କାଉ ଉଡୁ ବଗ ଉଡୁ ବଗ ଉଡୁ ଘରଚଟିଆ ଉଡୁ ଚଳେଇ ଉଡୁ କାଉ ଉଡୁ ଇଏ କହୁନା କାଉ ଉଡୁ ପାରା ଉଡୁ ଘରଚଟିଆ ଉଡୁ ଏଣ୍ଡ ଉଡୁ ଠିକ ଜାଣିଦେଲେ ମୋ ରହିଯାଇଥିଲେ ତମର ଏଣ୍ଡ ଉଡୁ ପିଣ୍ଟୁ ଆଜ୍ଞା ପୁଣି ଆଉ ଥରେ ମୂଳରୁ ଷ୍ଟାର୍ଟ ହାତ ଉଠେଇବାକୁ ପଡିବ ଉପରକୁ କାହିଁକି ନା ଗୋଟେ ଥର ତମେ ହାରି ଯାଇଛ ଏଟା ସେକେଣ୍ଡ ଟାଇମ୍ ଷ୍ଟାର୍ଟ ହଉ ୱାନ୍ ଟୁ ରେଡି ଷ୍ଟାର୍ଟ କ'ଣ ନା ନାଇଁ ଦୀପା ଦେବ ଦୀପା କହିବେ ଦୀପା କହିବେ ଏବେ କାଉଡୁ ବଗ ଉଡୁ ଫାଇନାଲି ଏବେ ଆମର ପୁରା ଖାଇବା ଗେମ୍ ଦେଖିଲେ ଏବେ ପୁରା ଖାଇବା ପୁରା ରେଡି ତ ଦେଖନ୍ତୁ ଖାଇବା ସବୁ କ'ଣ କ'ଣ ହେଇଛି ଫାଇନାଲି ଆମର ଏବେ ଖାଇବା ପୁରା ବଢା ହେଇଯାଇଛି ଏପଟେ ଡାଲ ଫ୍ରାଏ ଅଟା ତରକା ଏଇଟା ଯୋଉ କ'ଣ କହିବା କ'ଣ ହେଇଛି ଏଇଟା ଏଇଟା କହିବା ରେଡି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାଛ ପଡ଼ିକିରି ତମେ ପିଣ୍ଟୁ ମୁଁ